ପ୍ରତି ରବିବାରେ ଆମେ ସାଙ୍ଗସାଥି ପାଖର ନଈକୁ ଯାଉ ଗାଧେଇବାକୁ। ସନିଆ ଯାଇଥାଏ, ନୀଲୁ ଯାଇଥାଏ, କୁନା ଯାଇଥାଏ, ମୁଁ ଯାଇଥାଏ। ଭିତରେ ସାଥୀ ହେଇକି ଗାଧୋଉଥାଉ, ସନିଆର ଗାମୁଛାଟା ଖସିଗଲା। କିନ୍ତୁ ସିଏ ଖୋଜୁଥାଏ। କିନ୍ତୁ ବାହାରକୁ ଆସିଲା ବେଳକୁ ନୀଲୁ କ'ଣ କରିଛି, ତା ଗାମୁଛାଟା ଧରିକି ପଳେଇ ଆସିଛି। ସନିଆ କହୁଛି, "ଆରେ, ଗାମୁଛାଟା ଦେ, ଗାମୁଛାଟା ଦେ।" ନୀଲୁ କହୁଛି, "ନାଇଁ, ମୁଁ ଦେବିନି, ତୁ ଥା, ମୁଁ ଆସିଲେ ଦେବି।" ତା ଭିତରେ 5 ବର୍ଷ ବିତିଗଲା। 5 ବର୍ଷ ପରେ ଯେତେବେଳେ ସେଇ ନଈକୁ ଆମେ ପୁନର୍ବାର ଯାଇଛୁ, ସନିଆ ସେମିତି ଛିଡ଼ା ହେଇଥାଏ। ତାକୁ ଯେତେବେଳେ ଦେଖିଲୁ, ଏତେ ବଡ଼ ବଡ଼ ନାଇଁ ଚୁଟି ବଢ଼ି ଯାଇଥାଏ। ଦେଖିକି ଆମକୁ ଭୟ ଲାଗିଲା, କାରଣ ନଈର ପାଣିଟା ଶୁଖି ଯାଇଥିଲା। ତାକୁ କହିଲୁ, "ତୁ କାହିଁ ଛିଡ଼ା ହେଇଛୁ?" କହିଲା, "ତମେ ଗାମୁଛା ନେଇକି ପଳେଇଥିଲ ତ, ଗାମୁଛା ନ ପିନ୍ଧିଲା ପର୍ଯ୍ୟନ୍ତ ମୁଁ ଏ ଜାଗାରୁ ଛାଡ଼ିକି ଯିବିନି।" ମୁଁ କହିଲି, "ତୋର ତ ଏଡ଼େ ବଡ଼ ବଡ଼ ଚୁଟି ପାଚି ଯାଇଛି, କେମିତି ହେଲା?" ନା, ଖରା ଆଉ ଧୂପରେ ରହିଲେ ଆଉ ସେ ରହିବ? କଳାଟା ଧଳା ହେଇଯିବନି?